ଏଇ ପ୍ରେସ୍ ବ୍ରିଫିଙ୍ଗରେ ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୁରୀ ଗସ୍ତର କାର୍ଯ୍ୟକ୍ରମ ଅଛି। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ସକାଳେ 6:30 to 7 ଭିତରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ତାଙ୍କର ଯାତ୍ରାର କାର୍ଯ୍ୟକ୍ରମ ଅଛି। ପୁରୀ ହେଲିପ୍ୟାଡ଼ରେ ପହଞ୍ଚି ପୁରୀ ହେଲିପ୍ୟାଡ଼ରେ ଡାଇରେକ୍ଟ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ପର୍ଯ୍ୟନ୍ତ ତାଙ୍କର ଗସ୍ତ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ଟେମ୍ପଲ୍ରେ ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ଦର୍ଶନ ପରେ ଶ୍ରୀମନ୍ଦିରରୁ ମର୍ଜିକୋଟ ଛକ ପାଖରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗୋଟେ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୀ ହେଲିପ୍ୟାଡ଼ରୁ ପୁଣି ସେ ତାଙ୍କର ନେକ୍ସଟ ଗନ୍ତବ୍ୟ ସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିବେ। ତ ବେସିକାଲି ଏଇଟା ସକାଳେ ପ୍ରଥମେ ହେଲିପ୍ୟାଡ଼ରେ ଓହ୍ଲାଇ ଡାଇରେକ୍ଟଲି ଶ୍ରୀମନ୍ଦିରକୁ ଆସିବେ। ଶ୍ରୀମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ଗୋଟେ ରୋଡ୍ ଶୋ କରିବେ ଏବଂ ସେ ପ୍ରତ୍ୟାବର୍ତ୍ତନ କରିବେ। ଏହି ସଂକ୍ରାନ୍ତରେ ଆମର ଯେଉଁ ସବୁ ଗାଇଡ଼ଲାଇନ୍ସ ଅଛି ଏବଂ ଆପଣ ଜାଣିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାର ପ୍ରାବଧାନ ଅଛି। ସେହି ଅନୁଯାୟୀ ଆମେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏହି ସୁରକ୍ଷା ବ୍ୟବସ୍ଥାରେ ସମୁଦାୟ 3 ଏସ୍ପି ବା କମାଣ୍ଡେଣ୍ଟ ରାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। 8 ଆଡ଼ିସନାଲ୍ ଏସ୍ପି ବା ଡିସି ଡେପୁଟି କମାଣ୍ଡେଣ୍ଟ ରାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ତତ୍ସଙ୍ଗେ ସଙ୍ଗେ 22 ଡିଏସ୍ପି ରାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। 42 ଇନ୍ସପେକ୍ଟର ରାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। 109 ସବ୍ ଇନ୍ସପେକ୍ଟର ଆଣ୍ଡ ଏଏସ୍ଆଇ ରାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। 34 ହାବିଲଦାର, 202 କନଷ୍ଟେବଲ, ଟ୍ରାଫିକ୍ ହାବିଲଦାର ଏପିଆର, 250 ହୋମଗାର୍ଡ଼ ଏବଂ ସମୁଦାୟ ମିଶି ଆମେ 63 ପ୍ଲାଟୁନ୍, 60 ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ୍ର ଆରେଞ୍ଜମେଣ୍ଟ କରିଛୁ। ଆରେଞ୍ଜମେଣ୍ଟ ସଂକ୍ରାନ୍ତରେ ଯଦି ଆମେ କହିବା ତାହେଲେ ପ୍ରଥମେ ହେଲିପ୍ୟାଡ଼ର ଗୋଟେ ସ୍ୱତନ୍ତ୍ର ପୋଲିସ ଆରେଞ୍ଜମେଣ୍ଟ କରାହୋଇଛି ଏଜ୍ ପର୍ ଦି ରୁଲ୍ସ। ତାପରେ ପୁରୀ ହେଲିପ୍ୟାଡ଼ରୁ ଯେଉଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ଅଛି ସେଥିପାଇଁ ରୁଟ୍ ଲାଇନିଂର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହୋଇଛି। ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହୋଇଛି। ତାପରେ ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କ ଦର୍ଶନ ପରେ ଯେତେବେଳେ ରୋଡ୍ ଶୋ ହେବ ସେ ରୋଡ୍ ଶୋ ପାଇଁ ମଧ୍ୟ ବଡ଼ଦାଣ୍ଡରେ ଗ୍ରାଣ୍ଡ ରୋଡ଼୍ରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛୁ। ତତ୍ସଙ୍ଗେ ସଙ୍ଗେ ଯେହେତୁ ଜନସମାଗମର ଆମେ ଏଷ୍ଟିମେଟ୍ କରୁଛୁ, ବହୁଳ ମାତ୍ରାରେ ଲୋକଙ୍କର ଜନସମାଗମର ଆମେ ଯେହେତୁ ଏଷ୍ଟିମେଟ୍ କରୁଛୁ ସେଥିପାଇଁ ଆମର ଡିଟେଲ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହୋଇଛି ଏବଂ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ମଧ୍ୟ କରାହୋଇଛି। ମୁଖ୍ୟତଃ ଆପଣମାନଙ୍କ ଜରିଆରେ ଆମେ ଟ୍ରାଫିକ୍ ରେଗୁଲେସନ୍ସ ଉପରେ ଲୋକଙ୍କ ଅବଗତି ପାଇଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ। ଯେଉଁ ସବୁ ବସେସ୍ ଗୁଡ଼ାକ ଭୁବନେଶ୍ୱର ସାଇଡ଼୍ରୁ ଆସୁଛି ପୁରୀକୁ, ସେ ପୁରୀ ମ୍ୟୁନିସିପାଲିଟି ବସ୍ ଷ୍ଟାଣ୍ଡ ଭାୟା ନବକଳେବର ରୋଡ଼୍ ଦେଇକରି ସେଇ ଏକ୍ଜିଟ୍ ରୁଟ୍ରେ ସେମାନେ ଯିବେ। ରେଗୁଲାର ବସେସ୍ ଯେଉଁ କୋଣାର୍କ ସାଇଡ଼୍ରୁ ଆସୁଛି ସେମାନେ ବି ମ୍ୟୁନିସିପାଲିଟି ବସ୍ ଷ୍ଟାଣ୍ଡ ଭାୟା ଗ୍ରିଡ଼୍ ଷ୍ଟେସନ୍ ଏବଂ ବାଲିଘାଟ ଛକ ଦେଇକରି ଯିବେ। ଯେଉଁ ସବୁ ତାଙ୍କ ରାଜନୈତିକ ଦଳରୁ ଯେଉଁ ସବୁ ସପୋର୍ଟର୍ସ ଆସିବେ କୋଣାର୍କ ସାଇଡ଼୍ରୁ ତାଙ୍କ ପାଇଁ ଭୁଦାନ ଗ୍ରାଉଣ୍ଡରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ ଗ୍ରିଡ଼୍ ଷ୍ଟେସନ୍ ଛକ ହୋଇକରି। ବ୍ରହ୍ମଗିରି ସାଇଡ଼୍ରୁ ଯେଉଁ ସବୁ ଗାଡ଼ିଗୁଡ଼ାକ ଆସିବ ତାକୁ ସମଙ୍ଗ ପାର୍କିଂ ପ୍ଲେସ୍ରେ ଆମେ ପାର୍କିଂ କରିବୁ। ଟୁରିଷ୍ଟ ବସେସ୍ ଯେଉଁ ସବୁ ଭୁବନେଶ୍ୱରରୁ ଆସୁଛନ୍ତି ସେ ଟୁରିଷ୍ଟ ବସେସ୍ଗୁଡ଼ାକ ସମଙ୍ଗ ପାର୍କିଂରେ କିଛି ଟୁରିଷ୍ଟ ବସେସ୍କୁ ରଖାଯିବ, ଯେଉଁ ମାଲ୍ଟିପାଟପୁର ଯଦି ର କ୍ୟାପାସିଟି ଦେଖିକରି। ତତ୍ସଙ୍ଗେ ସଙ୍ଗେ ସମସ୍ତ 4-wheeler ଆଉ 2-wheeler ଯେତେ ସବୁ ଭୁବନେଶ୍ୱର ପଟରୁ ଆସୁଛି ଆମେ 2 ପାର୍କିଂ ଯେଉଁ ଆମର ଏକ୍ଜିଷ୍ଟିଂ ପାର୍କିଂ ଅଛି ଜେଲ୍ ରୋଡ଼୍ ପାର୍କିଂ ଏବଂ ଜଗନ୍ନାଥ ବଲ୍ଲଭ ତାକୁ ଆମେ ତାଙ୍କର କ୍ୟାପାସିଟିରେ ଫିଲ୍ଅପ୍ କରିବୁ। ଏଇ 2 ପାର୍କିଂ ଏକ୍ଜଷ୍ଟ ହେଲା ପରେ ଫିଲ୍ଅପ୍ ହେଲା ପରେ ଆଉ ବାକି 2-wheeler ଆଉ 4-wheelerକୁ ଆମେ ଅନ୍ୟତ୍ର ପାର୍କିଂକୁ ଡାଇଭର୍ଟ କରିବୁ। ଆପଣ ଗ୍ରାଣ୍ଡ ରୋଡ଼୍ରେ ଯେଉଁଠି ରୋଡ଼୍ ଶୋ ହେବ ସେଠି ଉଭୟ ପାର୍ଶ୍ୱରେ ବ୍ୟାରିକେଡ଼ିଂ ହୋଇଛି, ଯେଉଁ ସବୁ ଲୋକମାନେ ବ୍ୟାରିକେଡ଼୍ର 2 ପାର୍ଶ୍ୱରେ ରହିବେ ଏବଂ ବ୍ୟାରିକେଡ଼୍ରେ ରୋଡ଼୍ ଶୋଟା ଅନୁଷ୍ଠିତ କରାଯିବ।
ଏବଂ ଏଣ୍ଟାୟାର ରୁଟ୍ରେ ଏଣ୍ଟାୟାର ରୁଟ୍କୁ ଆମେ ସେକ୍ଟର ୱାଇଜ୍ ଡିଭାଇଡ୍ କରିଛୁ। ସେ ସେକ୍ଟରରେ ଉପଯୁକ୍ତ ପୋଲିସ ଫୋର୍ସ ଏବଂ ସୁପରଭାଇଜରି ଅଫିସର୍ସ ମୁତୟନ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର କାର୍କେଡ୍ ବ୍ୟବସ୍ଥା କରାହୋଇଛି, ସେ କାର୍କେଡ୍ ବ୍ୟବସ୍ଥା ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବଳ ଅଛନ୍ତି ଏସ୍ପିଜି, ତାଙ୍କର ଦିଶାନିର୍ଦ୍ଦେଶରେ ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଏନ୍ସ୍ୟୋର୍ କରିଛୁ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।